ଆମେ ତ ଓଡ଼ିଆ ପୁଅ। ବାସି ପଖାଳ, ବାସି ଗୀତ ମନକୁ ବହୁତ ଆନନ୍ଦ ଦିଏ। ବାସି ଗୀତ ଆମ ରାଜ୍ୟରେ ତ ଉଡ଼ି ଉଡ଼ି ଗଲାଣି, ହଜି ହଜି ଗଲାଣି। ଆଉ ତ ବୁଢ଼ା ବୁଢ଼ୀ ନାହାନ୍ତି। କଥା କଥାକେ ବାସି ଗୀତ କହୁଥିଲେ। ବାସି ଗୀତ ମାନେ ଲୋକଗୀତ, ଯେଉଁ ଗୀତ ଧୀରେ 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 ହଜିତେ ବସିଲାଣି। କୌଣସି ବହି ଖାତାରେ ଲେଖା ହୁଏନି। କିଛି କିଛି ସଂଗ୍ରାହକ ଲେଖିକି ସଂଗ୍ରହ କରିକି ରଖୁଛନ୍ତି, କିନ୍ତୁ ତାକୁ ସମସ୍ତଙ୍କର ପ୍ରିୟ ହେଉନି। ମୋତେ ମନକୁ ବହୁତ ଏମିତି ବି ବାସି ଗୀତ ମାନେ ଲୋକଗୀତ, ରୂଢ଼ି, ପ୍ରୁଭାତ। ଏମିତି ଗୋଟେ ଆମର ବୁଢ଼ୀମା କାଳୀ ବୁଢ଼ୀଟେ ଥିଲା। ବହୁତ କଥା କଥାକେ ତା ମୁହଁରୁ ଆସିଯିବ। କଥା କଥାକେ ତା ମୁହଁରୁ ଆସିକି ଏଇ ଗୀତ ଗୁଡ଼ା ସବୁ ବାହାରିଯିବ। ଯେମିତିକି ସେ ତ ବୁଢ଼ୀମା ଆମରଟେ ସେ ନାହିଁ। ଆମର କାଳୀ ବୁଢ଼ୀମାଟା 90 ବର୍ଷ ହେଲାଣି, ବଞ୍ଚିଛି, ଦମ୍ଭ ଧରିକି ଚାଲୁଛି। କେତେବେଳେ ସୁଯୋଗ ଆସିଲେ ତା ଫଟୋଟାକୁ ମୁଁ ପଠାଇଦେବି, ଆପଣମାନଙ୍କୁ ଦେଖାଇଦେବି। ମୋର ଗୋଟେ ମନେ ପଡ଼ୁଛି, ତା ପାଖରୁ ଗୀତ ସଂଗ୍ରହ କରୁଥିଲି। ବହୁତ ଗୀତ ରଖିଛି। ଆଜି ବି ସେ ଗୀତଟା ମୋତେ ହାର୍ଟ ଟଚ୍ ହେଇଛି, ମନେ ପଡ଼ୁଛି। ଗୀତଟା କ'ଣ? ଲୋକଗୀତଟା, ବାସି ଗୀତଟା କ'ଣ ନା, ବାଟେ ବାଟେ ଗଲା ଭାଲୁ, ବାଟେ ବାଟେ ଗଲା ଭାଲୁ, ବାଟିଆ ହଳଦୀ କାହାକୁ ଦେଲୁ, ବାଟିଆ ହଳଦୀ କାହାକୁ ଦେଲୁ ଲୋ, ଭାଇକି ଡେସ୍ କଲୁ। ରାଗିବେନି।